ଭାରତୀୟ ହକି ଏବଂ ଓଡ଼ିଶା ହକି ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଶିକାର ହୋଇପାରନ୍ତି ଅର୍ଜୁନ ଆୱାର୍ଡ଼ ପାଇଁ ହକ୍ ଥିବା କିଛି ଓଡ଼ିଆ ହକି ଖେଳାଳି ଏହି ଆୱାର୍ଡ଼ ନିମନ୍ତେ କେନ୍ଦ୍ର ପକ୍ଷରୁ ଏକୋଇଶ ତାରିଖ ମଧ୍ୟରେ ଖେଳାଳିଙ୍କ ନାମ ସୁପାରିଶ କରିବାକୁ କହିଥିବା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି ଖେଳାଳିଙ୍କ ନାମ ସୁପାରିଶ କରାଯାଇ ନାହିଁ ତେବେ ଏଯାଏଁ ରାଜ୍ୟ ସରକାର କ'ଣ ପାଇଁ ଏହି ଦିଗରେ ତପ୍ତରତା ପ୍ରକାଶ କରୁନାହାନ୍ତି ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ

ଦୁଃଖଦ ଘଟଣା ଯେ କି ଚାରି ଚାରିଜଣ ଖେଳାଳି ଦାବିଦାର ରହିଥିବା ବେଳେ କାହା ନାଁ ସୁପାରିଶ ନ କରିବା ଏହା ନିଶ୍ଚୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି